ବନ୍ଧୁଗଣ, ଗୋଟେ ଛୋଟ କଥା କହିବି। ଏଇ ମାତ୍ର କିଛି ଦିନ ତଳେ ତାକୁ ମୁଁ ଫେସବୁକରେ ପୋଷ୍ଟିଂ ଯଦିଓ କରିଥିଲି, ତଥାପି ସମସ୍ତଙ୍କ ଜାଣିବା ପାଇଁ ମୋର କହିବା ଉଚିତ। ମୁଁ ଛୁଆ ଥାଏ, ମୋ ଗାଁରେ ଗୋଟେ ସୌଖିନ ନାଟ୍ୟ ସଂସ୍ଥା ଗଢ଼ି ଉଠିଲା। କିଛି ପିଲା ଆଉ କିଛି ପିଲାଙ୍କୁ ଧରି, ଯେଉଁମାନେ ଲଳନାର ଭୂମିକା ନିଭେଇ ପାରିବେ, ସେମାନଙ୍କୁ ଧରି ନାଟ ଟିକେ ଶିଖିଲେ। ଆଉ ଯେଉଁମାନେ ସବୁ ନାଟରେ ଭାଗ ନେଲେ, ସେଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ଖୁବ୍ ହାସ୍ୟାସ୍ପଦ ଘଟଣା ଘଟିଲା। ଆମ ଗାଁରେ ଏତେ ଶିକ୍ଷିତ ନଥିଲେ। ଯେଉଁମାନେ ଯତ୍କିଞ୍ଚିତ ଶିକ୍ଷିତ ଥିଲେ, ସେମାନେ ସବୁ ଦୂର ଦୂରାନ୍ତର ଚାକିରି କରିଥିଲେ। ଯିଏ ରହିଲେ ଗାଁରେ, ସିଏ ବିଲକୁ ଯାଉଥିଲେ, ବାଡ଼ିକି ଯାଉଥିଲେ କିମ୍ବା ନଳିତା ମାସ୍ତା ପେଟୁଥିଲେ। ଏମାନଙ୍କୁ ନେଇ ନାଟ ହବ, ମତେ ହସ ଲାଗିଲା। ଏମାନେ ଶିଖିବା ପାଇଁ ଅନେକ ଦିନ ନେଇଗଲେ। କିନ୍ତୁ ତାରି ଭିତରୁ ଜଣେ, ଯିଏ ସବୁଦିନ ହଳ କରେ, ବିଲରେ ବାଡ଼ିରେ କାମ କରେ ଏବଂ ଗଛ ଲଗାଏ, ପରିବା ନେଇ ବିକେ, ସିଏ ହେଲା ରଜା। ହଁ, ଆଉ ଜଣେ ବ୍ୟକ୍ତି, ସିଏ ବି ସେମିତି କାମ କରେ, ସିଏ ହେଲା ସେନାପତି। ଏମାନଙ୍କ ନାଟ ଦେଖିବାକୁ ପ୍ରବଳ ଆଗ୍ରହରେ ଆମେ ସେଦିନ ରାତିରେ ଯାଇଥିଲୁ। ଚମତ୍କାର, ଚମତ୍କାର ସେମାନଙ୍କର ଅଙ୍ଗଭଙ୍ଗୀ, ଚମତ୍କାର ସେମାନଙ୍କ ନୃତ୍ୟ ଶୈଳୀ, ଚମତ୍କାର ସେମାନଙ୍କ ନାଟ୍ୟ ଶୈଳୀର ପ୍ରଦର୍ଶନ। ଆମେ ସବୁ ଅଭିଭୂତ ହେଲୁ। ମୁଁ ନିଜେ ଚିନ୍ତା କରିଥିଲି, ବଡ଼ ବଡ଼ ନାଟପାଟି କ'ଣ ପାଇଁ ଏମାନଙ୍କୁ ନେଇଯାଉନାହାନ୍ତି? କିନ୍ତୁ ହାୟ, ସକାଳକୁ ଆମେ ସେମାନଙ୍କୁ ବାବା ଦେଇ, 10 ଟଙ୍କିଆ କିଏ ପୁରସ୍କାର ଦେଇ, କିଏ ଫୁଲମାଳ ଦେଇ, କିଏ ଚମତ୍କାର କଥା କହି ଫେରି ଆସିଲୁ। ଫେରି ଆସିବାର 2 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପାଇଲୁନି। କିଏ କୋଉଠି ନିଜ କ୍ଳାନ୍ତି ମେଣ୍ଟଉଥିବେ କିମ୍ବା ରାତିର ଅନିଦ୍ରାକୁ ଦୂରେଇ ଦେଉଥିବେ ନିଜ ଦେହ ଭିତରୁ। 2 ଦିନ ପରେ ହଠାତ୍ ଦିନେ ମୁଁ ପାଠ ପଢ଼ି ବସିଛି, ଶୁଣିଲି ପାଖ ଘରୁ ଯିଏ ସେନାପତି ହେଇଥିଲା, ତା ବାପା ତାକୁ ଗାଳି ଦେବା ଆରମ୍ଭ କରିଛି। ଭାରି ଅଶ୍ଳୀଳ କଦର୍ଯ୍ୟ ଭାଷାରେ ଗାଳି ଦେଉଛି। "ଶଳା, 2 ଦିନ ହେଲା ଶୋଇଛୁ, ତୁ ବିଲକୁ ଯିବୁ କୋଉଦିନ? ଆଉ ବିଲକୁ ନଗଲେ ଆମେ ଖାଇବା କ'ଣ?" ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି। 2 ଦିନ ଭିତରେ ସେ କ'ଣ ଉଠିନି? ଉଠିଛି, ଖବର ନେଲି ଏବଂ ଯୋଉ ପଇସା ସବୁ ପାଇଥିଲା ପୁରସ୍କାର ଭାବରେ, ତାକୁ ପଠେଇ ମାଂସ ଆଣିଛି, ମାଂସ ଖାଇଛି। ଘରେ ପ୍ରକୃତ ମଞ୍ଚରୁ ଓହ୍ଲେଇ ଆସିଥିଲେ ବି ତା ଭିତରୁ ସେନାପତିର ରଙ୍ଗ ଛାଡ଼ି ଯାଇନି। ସେ ନିଜକୁ ଭାବି ଦେଇଛି ବହୁତ ବଡ଼ ଲୋକ, ସେ ସେନାପତିଟା। ଆଉ ତା ପରଠୁ ମୁଁ କେବେ ବି ଦେଖିନି ତାକୁ ବିଲକୁ ଯିବା, ବାଡ଼ିକି ଯିବା, ସାଧାରଣ କାମ କରିବା। ବରଂ ଦେଖିଛି ସେତେବେଳେ ପ୍ରଚଳିତ ଲକ୍ସ ସାବୁନ ଧରି ନଈକି ଯିବା ଗାଧେଇ। ତାପରେ ସିଏ ସବୁଦିନ ରହିଗଲା ସେଇ ସେନାପତି ପଦବୀରେ। କିନ୍ତୁ ଯିଏ ରଜା ହେଇଥିଲା, ତାକୁ ପାଇଲିନି ଖୋଜିକି। ଦିନେ ରବିବାରିଆ ତାଙ୍କ ଘରକୁ ଗଲି। ତାଙ୍କ ଘର ଆମ ଘରଠୁ ଖଣ୍ଡେ ଦୂର ଥିଲା। ଯାଇ ତା ମାକୁ ମୁଁ ବୁଢ଼ୀ ମା ଡାକେ, "ଆଲୋ ଗୋସୀମା, ଇଏ ଦାଦା କୁଆଡ଼େ ଗଲା?" ସେ କହିଲା, "ହେଇ ଆସୁଥିବ ବିଲରୁ, ଭାତ ଗଣ୍ଡେ ଖାଇଦବ, ପୁଣି ବିଲକୁ ଧାଇଁବ।" ସତରେ ସେତେବେଳକୁ ସେ ଆସୁଥିଲା। ପଚାରିଲି, "ଦାଦା, ତମେ ବିଲକୁ ଯାଉଛ?" ମୁଁ ଆଶ୍ଚର୍ଯ୍ୟ ଚକିତ ସ୍ୱର ଶୁଣିକି ସେ ପଚାରିଲା, "ଆରେ ହେଇ, କ'ଣ ପାଇଁ ଯିବିନି? ଆମେ ଖାଇବୁ କ'ଣ?" ମୁଁ କହିଲି, "କାହିଁ, ତମେ ରଜା ହେଇଥିଲ ଯେ?" କହିଲେ, "ସେଦିନ ମଞ୍ଚରେ ସିନା ମୁଁ ରଙ୍ଗ ମାଖିଥିଲି, ସକାଳକୁ ସେ ରଙ୍ଗ ଲିଭି ଯାଇଥିଲା ବୁଢ଼ା। ମୁଁ ଶ୍ରମିକଟା, ଶ୍ରମିକ ହେଇକି ରହିଲି।" ଏକଥା ଆଜି ମନେ ପଡୁଛି ଏଇଥିପାଇଁ, ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି, ଓହ୍ଲେଇ ପଡ଼ିବା ପରେ ମୋତେ ଅଧ୍ୟକ୍ଷର ସମ୍ମାନ ଦେଇ କେହି କେମିତି ଟାହୁଲ ଟପରା କରି ପଚାରନ୍ତି, "ତମେ କୁଶଳେଶ୍ୱର କଲେଜର ଅଧ୍ୟକ୍ଷ ଥିଲ ନା?" ସେ ରଙ୍ଗ ମାଖିଥିବା ମଞ୍ଚ ଉପରୁ ମୁଁ ଓହ୍ଲେଇ ଆସିଛି। ମୁଁ ସାଧାରଣ ମଣିଷ। ଏଇ ସାଧାରଣ ମଣିଷକୁ ପ୍ରତ୍ୟେକ ଖୋଜି ପାଇବା ଦରକାର। ମୋ ଭିତରେ ନୁହେଁ, ସମାଜ ଭିତରେ। ଆମେ ସାଧାରଣରେ ଯାହା ଯାହା କାମ କରୁ, ତାକୁ ହୁଏତ ସେ ସମୟ ପାଇଁ ବିଧି ନିର୍ଦ୍ଦିଷ୍ଟ କରିଛି। ଆମେ ଯଦି ସବୁଦିନ ସେଇ ଗର୍ବରେ ମସଗୁଲ ରହିବା, ତେବେ ବୋଧହୁଏ ଅମଣିଷ ହେଇଯିବା ସମାଜ ପାଇଁ। ଆମ ଭିତରେ ଥିବା ପଇସା, ପ୍ରାଚୁର୍ଯ୍ୟ, ଆମ ଭିତରେ ଥିବା ପ୍ରତିଷ୍ଠା, ଆମ ଭିତରେ ଥିବା କୌଣସି କ୍ଷମତା ଲୋଭ କିମ୍ବା କ୍ଷମତାର ପଦ ପଦବୀ ଖାଲି ଗୋଟାଏ ମଞ୍ଚର ଯାତ୍ରା ମାତ୍ର। ତାକୁ ଓହ୍ଲେଇ ଆସି ସାଧାରଣ ମଣିଷ ହେଇଗଲେ କାଲି ସକାଳକୁ ଆମ ପଥ ସୁଗମ ହେଇଯିବ, ଲୋକ ଗ୍ରହଣ କରିବେ। ଆମେ ସାଧାରଣଙ୍କ ଭିତରେ ସାଧାରଣ ମଣିଷଟି ହେଇ ବଞ୍ଚିପାରିବା। ମୁଁ ଆଶା କରୁଛି, ଏଭଳି ମାନସିକତା ସମସ୍ତଙ୍କ ଭିତରକୁ ପ୍ରବେଶ କରୁ। ଆମେ କେତେ ଖୁସିରେ ରହିବା ଦେଖିବେ। ଧନ୍ୟବାଦ।